ସକାଳର ସମୟ 5:30 ହେବ। ତ ମୁଁ ଉଠି ଯାଇଥିଲି, ଝିଅ ମଧ୍ୟ ମୋ ସାଙ୍ଗରେ ଉଠି ଯାଇଥିଲା। ତ ଉଠିଲା ବେଳେ ଆଜି ଲାଗୁଥିଲା କେହି ବୋଧେ ଆଜି ଘରକୁ ଆସିବେ। ତ ଚାଲ ଠିକ୍ ଅଛି, ଫାର୍ଷ୍ଟ ରେଡ଼ି ହେଇକି ବାହାରିଗଲି। ତ ସେଇ ସମୟରେ ବୋଉ ଡାକିଲେ ଆସିଲୁ ଟିକେ ଦେଖିବୁ। ତ ମୁଁ ଯାଇକି ଦେଖିଲି କେହି ଆସିନାହାନ୍ତି। ମାଉସୀ ଫୋନ୍ କରିକି କହିଥିଲେ ଜିନିଷ ପଠାଇ ଦେଇଛି, ସେଇ ବସ୍ରୁ ନେଇଯିବେ। ବାପା ଯାଇକି ନେଇଯାଇଥିଲେ ବସ୍ରୁ। ସେ ମାଛ, ଶୁଖୁଆ ବହୁତ କିଛି ଏମିତି ଦେଇଥିଲେ। ତ ଫଟାଫଟ ବଛାବଛି କରିଦେଇକି ମୁଁ ଚାଲିଗଲି ରୋଷେଇ ପାଇଁ। ରୋଷେଇ କରିଦେଇ ସାରିଲା ପରେ ଆସିଥିଲା ଆଇସ୍କ୍ରିମ୍ ବାଲା। ଏଇ ଆଇସ୍କ୍ରିମ୍ ଦେଖିକି ଆପଣମାନଙ୍କର କିଛି ମନେ ପଡ଼ୁଛି ପିଲାଦିନର ସ୍ମୃତି? ସ୍ମୃତି ଏକରୁ ଜହ୍ନ। ତ ତାପରେ ମୁଁ ଝିଅକୁ ଯାଇକି ରେଡ଼ି କରିଦେଇଥିଲି। ସନ୍ଧ୍ୟାରେ ଟିକେ ଇଚ୍ଛା ହେଇଥିଲା ପକୁଡ଼ି ଖାଇବାକୁ, ପକୁଡ଼ି ବନେଇ ଦେଇଥିଲୁ। ପକୁଡ଼ି ସହିତ ଚାହା ଟିକେ ବନେଇ ଦେଇଥିଲୁ। ପକୁଡ଼ି ଚାହା ଶାଶୁ ବୋହୂ ବସିକି ଏନ୍ଜୟ କରିଦେଇଥିଲି। ରାତିରେ ଆଉ କିଛି କରିବାକୁ ଇଚ୍ଛା ନଥିଲା। ତ କ'ଣ କରିବି, ଅଣ୍ଡା ଭୁଜିଆ କରିଦେଇଥିଲି। ଦିନରେ ମାଛ ପଡ଼ିଥିଲା। ଆମର ହଜବେଣ୍ଡର ମୋର 2 ଜଣ ସାଙ୍ଗ ହେଇକି ଖାଇ ଦେଇଥିଲୁ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।